Good morning. ଆଜି ସମୟ ହେଇଗଲାଣି ଦିନ 11ଟା। ବର୍ତ୍ତମାନ ମୁଁ ସବୁ କାମ ସାରିକି ଆସିଯାଇଛି ମୋ କିଚେନକୁ। କିଚେନରେ ଆଜି ମୁଁ ରେଡ଼ି କରିବି ବଡ଼ି ବନେଇବା। ତ ଖରା ବି ଆସିଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ଏ ଖରା ବର୍ତ୍ତମାନ ପୁରା ବଡ଼ି ବନେଇବା ପୁରା ଫାର୍ଷ୍ଟ କ୍ଲାସ୍। ତ ବର୍ତ୍ତମାନ ମୁଁ ବିରିକି ଭଲରେ ଧୋଇକି ବାଟିକି ରଖିଛି। ପୁରା ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ କରି ଆକୁ ପାଣି ଦେଇକି ଭଲରେ ବାଟିବେ, ଚିକଣ କରି ବାଟି ଦେଇଛି। ଏ ଦେଖନ୍ତୁ, ଏଇଭଳିଆ ଭାବରେ ବାଟିବେ। ବେଶୀ କାଠ ବି ଦରକାର ନାହିଁ, ଏତିକି ପତଳା ହେଲେ ବି ଚଳିବ। ତ ପ୍ରଥମେ ଆମେ କ'ଣ କରିବା, ଏଇଠି ମୁଁ ମୋର କିଚେନର ସର୍ଫେସ୍କୁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଏଇଠି ମୁଁ ଅଳ୍ପ ନେବି, ଆକୁ ଫେଣିବା। ଫେଣିବା ନିହାତି ଦରକାର, ନହେଲେ ବଡ଼ି ଫୁଲିବନି, ପୁରା କଳା ପଡ଼ିଯିବ ଆଉ ଟାଣ ବି ହେଇଯିବ। ସେଥିପାଇଁ କି ମୁଁ ଏ ସର୍ଫେସ୍କୁ ଭଲ ଭାବରେ ଧୋଇ ଦେଇଛି, ପରିଷ୍କାର କରିଦେଇଛି। ବର୍ତ୍ତମାନ ବଡ଼ିକି ଆମେ ଫୁଲେଇବା। ଏଠି ଟିକେ ସୁବିଧା ହୁଏ ମୋତେ କଡ଼େଇ ଅପେକ୍ଷା ବା ତସଲା ଅପେକ୍ଷା। ମୋ ପ୍ଲେଟ୍ରେ କି ବାଉଲ୍ରେ ଏସବୁ ମାନେ କଲେ ମୋତେ ବହୁତ ପେନ୍ ହୁଏ। ତ ସ୍ଲାମ୍ପରେ ପୁରା ବହୁତ ବଢ଼ିଆ ଭାବରେ ହେଇଯିବ। ବର୍ତ୍ତମାନ ମୁଁ ବଡ଼ିକି ଭଲ ଭାବରେ ଫେଣ୍ଟଉଛି। ମୁଁ ଫେଣ୍ଟିକି ପୁଣି ଭଲ ଭାବରେ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ 3 ମିନିଟ୍ ହେଲାଣି ଆକୁ ଲଗାତାର ଫେଣ୍ଟି ଚାଲିଛି। ବର୍ତ୍ତମାନ ଏଇଟା ପୁରା ଧଳା ପଡ଼ିଗଲାଣି। ତ ଧଳା ପଡ଼ିକି ପୁରା ଫ୍ଲପି ଟାଇପ୍ର ହେଇଗଲାଣି। ତ ଆପଣମାନେ ଏଇଠୁ ଜାଣିପାରିବେ ଯେ ଏଇଟା କେତେ ଫେଣିଆ ହେଇଗଲା। ଆଉ କଲର୍ ବି ଚେଞ୍ଜ ହେଇଛି। ଦେଖନ୍ତୁ, ଏଇଟା କେତେ ୟେଲୋ ୟେଲୋ ଲାଗୁଛି, ଏଇଟା କେତେ ହ୍ୱାଇଟ୍ ଲାଗୁଛି। ପୁରା ହେଇଗଲା କେମିତି ସେଇଟା ଜାଣିବା ଆମେ। ଏଇଠି ଆମେ ଟିକେ ଅଳ୍ପ ନେଇକି ପକେଇକି ଦେଖିବା, ଯଦି ଉପରେ ଭାସିବ ତାହେଲେ ଜାଣିବେ ଯେ ହେଇଯାଇଛି। ଦେଖନ୍ତୁ, ଆମର ପୁରା ଉପରେ ଭାସୁଛି। ଦେଖନ୍ତୁ, ମୁଁ ଗୋଟେ ଏମିତି ରିଫାଇନ୍ ତେଲର ଗୋଟେ ଜରି ପାଉଚଟେ ନେଇଛି। ଏମିତି ତାର ଗୋଟେ ମୁଣ୍ଡ ପୁରା କାଟି ଦେଇଛି, ପୁରା ମେଲା କରିଦେଇଛି। ଆଉ ଗୋଟେ କର୍ଣ୍ଣରରେ ଜଷ୍ଟ ଅଳ୍ପ ଟିକେ କାଟିଛି। ଦେଖନ୍ତୁ, ବସ୍ ଅଳ୍ପ ଟିକେ କଟା ହେଇଛି, ଜଷ୍ଟ ଏମିତି ଛୋଟ ଗୋଟେ ସର୍କଲ୍ ପାଇଁ। ଏଇଥିରେ ଆମର ବଢ଼ି ପରା ହେବ। ଆଉ ଏଇ ରିଫାଇନ୍ ତେଲଟା ବହୁତ ପୁରୁଣା ହେଇଗଲା, ଆ ଦେହରେ ମୁଁ ବହୁତ ଥର ବଢ଼ି ପାରିଛି, ସେଥିପାଇଁ ଏଇଟା ବହୁତ ଧୋଇ ଧୋଇ ଏଇଟା ଏମିତି ଘେସରା ହେଇଗଲାଣି। ପ୍ରଥମେ ଏମିତି ଏଟାକୁ ଏମିତି ଫୋଲ୍ଡ କରିଦେବା। ଆ ଦେହରେ ଆମେ ଯେଉଁ ବଡ଼ି ଫେଣିକି ରଖିଥିଲେ ଏଟାକୁ ଏମିତି ପୁରେଇବା। ଦେଖନ୍ତୁ, ଏଇଟା ମୁଁ ଏମିତି ପୁରେଇ ଦେଇଛି। ଏଇ ଜାଗାରେ ଏମିତି ଆମେ କଣା କରିଥିଲେ ଏଠି। ତ ଗୋଟେ ମୋ ପୁଅର ଗୋଟେ ଷ୍ଟଡି ଟେବୁଲ୍ ଥିଲା, ମୁଁ ତାପରେ ଗୋଟେ ହ୍ୱାଇଟ୍ର କପଡ଼ା ପକେଇ ଦେଇଛି, ପୁରା ସଫା କପଡ଼ା। ଏଥିରେ ମୁଁ କାଲି ବି ବଢ଼ି ପାରିଥିଲି, ଆଜି ତାକୁ ଛଡ଼େଇ ଦେଇଛି। ତ ତାରି ଉପରେ ମୁଁ ପୁଣି ଆଉଥରେ ପାରି ଦେଉଛି। ତ କେମିତି ପାରିବେ ଦେଖିବେ, ଯେତେ ପତଳା ହେଲେ ବି ଏଇ ପଲିଥିନରେ କଲେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ସେଣ୍ଟରରୁ ଷ୍ଟାର୍ଟ କରୁଛି, ଏମିତି ଛୋଟ ଛୋଟ କରିକି। ହାତରେ ପାରିଲେ ବହୁତ କଷ୍ଟ, ମୋତେ ତ ହାତରେ ଆସେନି ବିଲକୁଲ। ଦେଖନ୍ତୁ, ଏଇପରି ଭାବରେ ଜଷ୍ଟ ଟିକେ ଟିକେ ପୁସ୍ କରି କରି ଛୋଟ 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 ବଡ଼ି କରିକି ପାରିବେ। ବହୁତ ଇଜି ଫର୍ମୁଲା। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ପରା ହେଇଛି। ଏଇଟା ମୁଁ ସବୁ ପାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ବଡ଼ି ମୁଁ ଏମିତି ପାରିଯାଇଛି। ଏବେ ଶୁଖିଯାଇଛି, 2 ଦିନ ହେବ ଭଲରେ ଶୁଖିଯାଇଛି। ଏବେ ତାକୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, ମୁଁ ବଡ଼ି ସବୁ ଛଡ଼େଇ ଦେଇଛି। ବଡ଼ି ବହୁତ ଭଲ ଭାବରେ ଶୁଖିଯାଇଛି, ଏବେ ରେଡ଼ି ଅଛି ଏଇଟା ୟୁଜ୍ କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଲାଗେ ତେବେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Bye bye.